देखा देखा तेरे टिटाई बड़ा दगा दे भाई देखा मेरे टिटाई बड़ा दगा दे भाई देखा भाई दे आज रात को तो सारी रात ही दे हां बोले तो भाई cost for the 30% mark. No, I'm going to pause the app. ଆମ ବାପା ମାଆଙ୍କ ପଇସା ରହିଛି କହିଦେଲେନି ଆମ ବାପା ମାଆଙ୍କୁ ଆପଣଙ୍କ ପିଲାର ଯୋଗ୍ୟତା ନାହିଁ ନେଇ ଯାଇଥାନ୍ତୁ ଆମ ବାପା ମା ଆମକୁ ନେଇ ଯାଇଥାନ୍ତି ଆମକୁ କହିଦେଲେନି ଆମ ବାପା ମାଆଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଗଧ ଛୁଆ ଗୋଟେ ଅଧିକା ମାର୍କ ରଖିଛନ୍ତି ଆମର କଣ ଯୋଗ୍ୟତା ଏଇଆ ଆମେ ସଂସ୍କୃତ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ପଢୁଛୁ ଆମର କଣ ଯୋଗ୍ୟତା ଏଇଆ 293 ନମ୍ବର କଣ ଇଏ ତାକୁ ଅନେକ ଗାଞ୍ଜିଆ କରିବି ଆମେ ପରୀକ୍ଷା ଦେବାକୁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ ଯଦି ମୁଁ ଆଉ ପରୀକ୍ଷା ଦେବି ମୋର 100 ଖଣ୍ଡେ କମିଯିବ ଯଦି ମୋର ପରୀକ୍ଷାରେ ମାର୍କ କମିଯିବ ସଙ୍ଗୀତା ମତେ ଛାଡ଼ିକି ପଳେଇବ ମୁଁ କହିବି ପାଗଳ ପ୍ରେମୀ ଆଇ ବୋଲେବି ଅଛୁ ତୁମ ମନେ ପ୍ଲିଜ ଫିଲ୍ ମାଇ ଲଭ୍ ହୁଏ ତ ଜାଗା ନାହିଁ ତ ପରୀକ୍ଷା ଦେବିନି ପରୀକ୍ଷା ଦେବିନି ଆଉ ଏ ପରୀକ୍ଷା ମୁଁ ଆଉ ଦେବିନି ମୁଁ ଯାଉଛି feel my love feel my love feel my love रिजल्ट आई नहीं ना को भाई ना भाई ना कौन 293 रखी पाल हौ हेला आज फीस्ट कर दबो हेला कोण चालो हे नवीन बाबू आउ तरे आस मु तमर गोटे बड़ फैन आउ तरे आसी मते +2 टा भी आगो गोटे दिया हे नवीन बाबू I'm a fan